ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। କାଲି ତ ସନ୍ଧ୍ୟାବେଳେ ମୁଁ ଘରୁ ପଳେଇ ଆସିଥିଲି, ଦେଖିଥିଲେ ଆପଣ। ଏବେ ତ ସକାଳେ ମୁଁ ଉଠିଲା ବେଳକୁ ତାଙ୍କ ସବୁ ପୂଜାପୂଜି କରିସାରିଲି। ତାହେଲେ ଦେଖିବା ଝିଅ ସବୁ କ'ଣ କରୁଛି କ'ଣ ନାହିଁ। ବୋଉ ତ ଘରୁ ସବୁ ଠାକୁରଙ୍କ ଜିନିଷ ସବୁ ପଠେଇଥିଲା ଆଖପାଖ। ଏବେ ସେ ସବୁ ରାତିରୁ ଉଠିକି 4ଟାରୁ ଠାକୁର ପୂଜାପୂଜି କରିକି ଠାକୁର ବି ବସେଇ ଦେଇଛନ୍ତି। ବସେଇ ଦେଲା ପରେ ଝିଅକୁ ବି ଖାଇବାକୁ ଦେଇ ସାରିଲେଣି। ଏବେ ଖାଇବାକୁ ଦେଇକି ଝିଅ ଶୋଇଛି। ତାହେଲେ ଦେଖିବା ବି ଦିଦି କ'ଣ କରୁଛନ୍ତି। ଦିଦି ବର୍ତ୍ତମାନ ମୋ ଇଆଡ଼େ ମୋବାଇଲ୍ ଦେଖା ଚାଲିଛି, ଇଆଡ଼େ ବାସନ মাজା ଚାଲିଛି। ସେ ବିନା ମୋବାଇଲରେ ବାସନ ମାଜି ପାରିବନି। ମୋବାଇଲଟାକୁ ଥୋଇକି ଇଆଡ଼େ ବାସନ ମାଜୁଛି। ଆମେ ବି ସବୁ ଖାଇସାରିଲୁଣି। ସେ ତାର ଆଜି ଖାଇନି, ତାର ଅରୁଆ ଖାଇବ। ଅରୁଆ ଖାଇଛି ନା ଖାଇନି ତ ମୁଁ ଜାଣିନି, ଖାଇନି ବୋଧେ। ସନ୍ଧ୍ୟାବେଳୁ ଦ୍ୱିପହରକୁ ଖାଇବ। ତାହେଲେ ଦେଖିବା ଏବେ ଆଉ ସମସ୍ତେ କ'ଣ କରୁଛନ୍ତି। ଯା ଖାଇବୁ। କ'ଣ ଖାଉଛୁ ନା? ଆଣ୍ଟିକୁ ଖାଇଦେଲୁ, ଆଣ୍ଟିକୁ ମାମାକୁ। ଆଉ ଯେ ଠାକୁର ବସେଇଛୁ ବୋଲି ଅରୁଆ ଖାଉଛୁ। ଅରୁଆ ଭାତ, ଡାଲମା, ପାମ୍ପଡ଼। ଆମେ ବି ଗୋଟେ ଗୋଟେ ଖାଉଛୁ। ଝିଅ ତାର ଦିଦିଟା ଧରି ବୁଲୁଛି। ଧନ କୁଆଡ଼େ ଏ ଧନ? ଲେଟ୍ରେ ପଖାଳ ଖାଇଲୁ। ଦିଦି ଖାଇନଥିଲା ସକାଳୁ, ତାଙ୍କର ଏଇନା ଖାଇଥିଲେ। ଆମେ ଆଉ ଟିକେ ପରେ ଗରମ ଖାଇଲୁ ମିଶିକି। ତ ହେଲାଣି, ଝିଅ ବର୍ତ୍ତମାନ ଶୋଇଛି। ଦିଦି ତାଙ୍କର ମାଣ ବସେଇଥିଲେ ଯେଉଁ ବହି ପଢ଼ାପଢ଼ି କରୁଛନ୍ତି। ବହି ପଢ଼ାପଢ଼ି ତାଙ୍କ କରୁଛନ୍ତି। ଆମେ ତ ସେତିକି ପରେ ଖାଇ ଦେଇଥିଲୁ। ଖାଇକି ବର୍ତ୍ତମାନ ଶୋଇକି ଏବେ ଉଠିଲୁ। ତାପରେ ସନ୍ଧ୍ୟାବେଳେ ଝିଅ ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ଦେଖିବେ ଆପଣ। ଚିନି ବି ନାହିଁ, ଚିନି ବି ଆସିବ। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଜି। ସମସ୍ତେ ଶୋଇ ପଡ଼ିଥିଲୁ, ଦ୍ୱିପହରେ ଶୋଇଥିଲୁ। ଶୋଇକି ଉଠି ପୁଣି ଖାଇଲି, ପୁଣି ନିଦ ଲାଗିଲା, ପୁଣି ଶୋଇ ପଡ଼ିଥିଲେ। ଏବେ ଦିଦି ତାଙ୍କର ବହି ପଢ଼ାପଢ଼ି କରୁଛନ୍ତି। ମାଣ ବସେଇଥିଲେ ଯେଉଁ, ଝିଅ ବି ଶୋଇ ପଡ଼ିଛି। ଝିଅ ଶୋଇକି ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଜଣେଇବି। ଚିନି ବି ନାହିଁ, ଚିନି ଆସିବ ଆଉ ଟିକେ ସମୟ ପରେ। 5ଟା ତ ହେଇଗଲାଣି, ଆଉ ଘଣ୍ଟେ ଭିତରେ ସେ ଆସିବ ଭାରି। ଦେଖିବା ସେ କ'ଣ କରୁଛନ୍ତି ସମସ୍ତେ। ଆଉ ସନ୍ଧ୍ୟା ହେଇଗଲାଣି ତ ସମସ୍ତେ ଆମର ବସିଛୁ। ସେ ଝିଅ ଉଠି ତାର 5ଟା ପରେ ହେଇଗଲାଣି, ଝିଅ ତାର ବସିକି ଖାଉଛି। ଶୋଇକି ଏବେ ଉଠିଲା, ତାକୁ ଦିଦି ବସିକି ଖୁଆଇଛନ୍ତି। ଦିଦିଙ୍କ ବି ଦେହ ଭଲ ନାହିଁ, ସେ ତାଙ୍କର ଉଠିକି ଏବେ କରୁଛନ୍ତି। ଦେଖିବା ରାତିରେ କ'ଣ ରୋଷେଇ ହେଉଛି କ'ଣ ଦେଖିବା। ଆଉ ରାତିରେ ଖାଇବାକୁ ତ ଆମର ହେଇଥିଲା ରୁଟି ଭଜା। ସେ ଏପଟେ ଭାତ ଖାଉଛି, ହେଇଥିଲା ସବୁ ଆମର। ଏବେ ବର୍ତ୍ତମାନ ଖାଇବା ଅଧା ତ ସରିଗଲାଣି। ତ ଦେହ ଖରାପ, କେହି ଭିଡ଼ିଓ କରିପାରୁନାହାନ୍ତି। ଆମର ଏଇ ଛୋଟ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍।